এই ଜୀବନ ରାସ୍ତାରେ ପ୍ରାୟ ଏମିତି ହୁଏ ଯେଉଁ ନିଷ୍ପତ୍ତି କଷ୍ଟସାଧ୍ୟ ହୋଇଥାଏ ତାହା ସଠିକ୍ ନିଷ୍ପତ୍ତି ହୋଇଥାଏ। ଜୀବନରେ ଅନେକ କଠିନ ସମୟ ଆସିବ, କିନ୍ତୁ ଭୟ କରନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ସର୍ବଦା ଆଗକୁ ବଢ଼ନ୍ତୁ, କାରଣ ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଆପଣ ଯେତେ କମ୍ କହିବେ, ସେତେ ଅଧିକ ଲୋକ ଆପଣଙ୍କ କଥା ଶୁଣିବାକୁ ଇଚ୍ଛା କରିବେ। ଆପଣ ଯାହା କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ କୁହନ୍ତୁ ନାହିଁ, କମ୍ କୁହନ୍ତୁ, କିନ୍ତୁ ଯଥେଷ୍ଟ କଥା କୁହନ୍ତୁ, ଯେପରି ଲୋକମାନେ ଆପଣଙ୍କ କଥା ଶୁଣିବେ। ତୁମର ଆଖି ସେହି ଲୋକମାନେ ଖୋଲନ୍ତି ଯେଉଁ ଲୋକମାନଙ୍କୁ ତୁମେ ଆଖି ବନ୍ଦ କରି ବିଶ୍ୱାସ କରିଥାଅ। ଲୋକଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧ ଭାବରେ କରନ୍ତୁ ନାହିଁ। ଆଖି ଖୋଲି ବିଶ୍ୱାସ କରନ୍ତୁ। ଯେଉଁମାନଙ୍କ ସ୍ୱାସ୍ଥ୍ୟ ଖରାପ ସେମାନଙ୍କ ସହିତ ରୁହନ୍ତୁ, କିନ୍ତୁ ଯେଉଁମାନଙ୍କ ଉଦ୍ଦେଶ୍ୟ ଖରାପ ସେମାନଙ୍କ ସହିତ କେବେ ବି ରୁହନ୍ତୁ ନାହିଁ। ଏହା ସତ ଯେ କେବଳ ପାଣିରେ ପହଁରୁଥିବା ଲୋକମାନେ ହିଁ ବୁଡ଼ିଯାଆନ୍ତି। କୂଳରେ ଠିଆ ହୋଇ ଦେଖୁଥିବା ବ୍ୟକ୍ତି କେବେ ବି ବୁଡ଼ିଯାଏ ନାହିଁ। କିନ୍ତୁ ସତ୍ୟ ଏହା ମଧ୍ୟ ଯେ ଠିଆ ହୋଇ ଦେଖୁଥିବା ମଣିଷ କେବେ ପହଁରିବା ଶିଖେ ନାହିଁ। ଯଦି ଆପଣ ପହଁରା ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାଣି ଭିତରକୁ ଡେଇଁବାକୁ ପଡ଼ିବ। ଫିଲ୍ଡରେ ହାରିଯାଉଥିବା ବ୍ୟକ୍ତି ତଥାପି ଜିତିପାରିବ, କିନ୍ତୁ ମନରୁ ଜଣେ ପରାଜିତ ବ୍ୟକ୍ତି ଜୀବନରେ କେବେ ବି ଜିତିପାରିବ ନାହିଁ। ତେଣୁ ଆପଣଙ୍କ ମନକୁ ଦୃଢ଼ କରନ୍ତୁ। ଯଦି ଲୋକମାନେ ତୁମକୁ ବୁଝୁନାହାନ୍ତି, ତେବେ ତୁମେ କାହିଁକି ଚିନ୍ତା କରୁଛ? ଅନେକ ଥର ଆପଣ ଲୋକଙ୍କୁ ବୁଝାଇବାରେ ବହୁତ ସମୟ ନଷ୍ଟ କରନ୍ତି। କିନ୍ତୁ ଯଦି ଆପଣ ନିଜକୁ ବୁଝିବାରେ ଏତେ ସମୟ ନଷ୍ଟ କରିଥାନ୍ତେ, ତେବେ ଆପଣ ଅନ୍ୟ କେଉଁଠାରେ ଥାନ୍ତେ।